ଭିତରକନିକା ଜାତୀୟ ଉଦ୍ୟାନ କେବଳ ଏହାର ଜୈବ ବିବିଧତା ପାଇଁ ଆକର୍ଷଣୀୟ ନୁହେଁ, ଏହା ମଧ୍ୟରେ ରହିଛି କନିକା ରାଜତନ୍ତ୍ରର ଅନେକ ଐତିହ୍ୟ କୀର୍ତ୍ତିରାଜି, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଛି। ଜାତୀୟ ଉଦ୍ୟାନ ବାହାରେ କନିକା ରାଜବାଟୀ ଓ ଏହା ମଧ୍ୟରେ ଥିବା ଅନେକ ଐତିହାସିକ ସ୍ମାରକୀ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଏଠାରେ ଏକ ବିରଳ ସଂଗ୍ରହାଳୟ ମଧ୍ୟ ରହିଛି, ଯାହା ଦିନେ ରାଜାଙ୍କ ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା। ସେହିଭଳି ଅନେକ ମନ୍ଦିର ଆଜି ବି କନିକା ରାଜତନ୍ତ୍ରର ଗରିମା ବଖାଣୁଛି। ଦେଖିବା ଆମର ପ୍ରଥମ ରିପୋର୍ଟ। ଭିତରକନିକା ଅଭୟାରଣ୍ୟ ଭାବେ ପ୍ରସିଦ୍ଧ ଲାଭ କରିଛି ତାହା ନୁହେଁ, ଏଠାରେ ଆହୁରି ଅନେକ କଥା ଅଛି ଯାହାକୁ କେହି ଜାଣିନଥିବେ। କନିକା ରାଜାଙ୍କର ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ଭିତରକନିକାରେ ପ୍ରସିଦ୍ଧ ଲାଭ କରୁଛି, ଯାହା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ କନିକା ରାଜପ୍ରସାଦରେ କିଛି ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ଅଛି ଯାହାକୁ ପର୍ଯ୍ୟଟକମାନେ ଦେଖି ଖୁସି ହେଉଛନ୍ତି ଏବଂ କନିକା ରାଜପ୍ରସାଦ ମ୍ୟୁଜିୟମରେ ପରିଣତ ହୋଇଛି। ଆସନ୍ତୁ ରିପୋର୍ଟର ସ୍ପେଶାଲରେ ଜାଣିବା ଆଜି ଏହି କନିକା ରାଜପ୍ରସାଦ ସମ୍ପର୍କରେ। ଭରପୁର ଜୈବ ବିବିଧତା, ବିଶାଳ ହେନ୍ତାଳ ଜଙ୍ଗଲ, ବିରଳ ଜୀବଜନ୍ତୁ ଓ ବିଶେଷ କରି ବଉଳା କୁମ୍ଭୀରର ଏନ୍ତୁଳି ଶାଳ ଭାବେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ କେନ୍ଦ୍ରାପଡ଼ାର ଭିତରକନିକା। କିନ୍ତୁ ଏହା ମଧ୍ୟରେ ରହିଛି କନିକା ରାଜତନ୍ତ୍ରର ଅନେକ ଐତିହାସିକ କୀର୍ତ୍ତିରାଜି। ଦେଶ ସ୍ୱାଧୀନ ହେବା ପୂର୍ବରୁ କନିକା ରାଜ୍ୟର ଅଂଶବିଶେଷ ଥିଲା ଭିତରକନିକା। ଏହାର ନୈସର୍ଗିକ ଶୋଭାରାଜି, ପକ୍ଷୀମାନଙ୍କର କାକଳି, ଘଞ୍ଚ ଜଙ୍ଗଲର ମାୟା ତତ୍କାଳୀନ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ରାଣୀଙ୍କୁ ବିମୋହିତ କରିଥିଲା। ସେମାନେ ଏହା ଭିତରେ ଅବସର ସମୟ ଅତିବାହିତ କରୁଥିଲେ। ରାଜାଙ୍କ ଶିକାର କୋଠି, ପଦ୍ମପୋଖରୀ, ଶିବ ମନ୍ଦିର, ଦୁର୍ଗା ମନ୍ଦିର, ୱାଚ୍ ଟାୱାର ଆଦି କନିକା ରାଜତ୍ୱର ସ୍ମୃତିଚିହ୍ନ ଭାବରେ ଏଇଠି ରହିଛି, ଯାହା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ରାଜତନ୍ତ୍ର ଚାଲିଯିବା ପରେ ଭିତରକନିକା ଆସିଲା ସରକାରଙ୍କ ଅଧୀନକୁ, ମାତ୍ର ଦୀର୍ଘ ବର୍ଷ ଧରି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନାହିଁ। ଜଙ୍ଗଲ ମଧ୍ୟରେ ଥିବା ଏହି ଐତିହାସିକ କୀର୍ତ୍ତିରାଜିଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଭିତରକନିକା ଏକ ବହୁ ପୁରୁଣା ନାଁ ଏବଂ ତା'ର ପରିଚୟ ମଧ୍ୟ ବହୁ ପୁରୁଣା। ଆଗରୁ ସେଇଟା ଆମର ପୁରାତନ ଯେଉଁ ପାଖାପାଖି ଯାହା କହନ୍ତି ପାଖାପାଖି 700 ବର୍ଷର ଯେଉଁ କନିକା ଜମିଦାରୀ ଥିଲା, କନିକା ରାଜାଙ୍କର ତତ୍ତ୍ୱାବଧାନରେ ଭିତରକନିକା ଥିଲା, ସୁରକ୍ଷିତ ଥିଲା। ଏବଂ ଯେହେତୁ ସେଇଟା ସବୁଠୁ ଇଣ୍ଟେରିୟର୍ରେ ଥିଲା, ସେଥିପାଇଁ ତା ନାଁ ଭିତରକନିକା ରଖାହେଇଥିଲା। ତା ଭିତରକୁ ରାଜାଙ୍କର ଯେଉଁ ରହିଛି, ଯେହେତୁ ତାହା ଏକ ଐତିହାସିକ ସ୍ଥାନ, ସେଥିରେ କିଛି ଐତିହ୍ୟ ମଧ୍ୟ ଏବେ ବି ରହିଛି, ଯାହା ଆମର ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଭାରି ଭାଲ୍ୟୁଏବୁଲ୍ ଇନଫର୍ମେସନ୍। ପର୍ଯ୍ୟଟକମାନେ କେବଳ ଦେଖିବାକୁ ଆସନ୍ତିନି ପ୍ରାକୃତିକ ଯାହା ସୌନ୍ଦର୍ଯ୍ୟ, ତା ସହିତ ସେମାନେ ତା'ର ଐତିହ୍ୟ ମଧ୍ୟ ତା ଥରେ ଯୋଡ଼ିକିରି ଦେଖନ୍ତି। ଭିତରକନିକା କାହିଁକି ଅବିଭକ୍ତ ରାଜନଗର ଓ ରାଜକନିକା ବ୍ଲକ ବର୍ତ୍ତମାନ ଏବଂ ଚାନ୍ଦବାଲି ଅଞ୍ଚଳ, ବିଶେଷ କରି ବାସୁଦେବପୁର ଥାନା ଅନେକ ଅଞ୍ଚଳ, ଭଦ୍ରକର କିଛି ଅଂଶ ମଧ୍ୟ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲାବେଳେ ଭିତରକନିକା କନିକା ରାଜ୍ୟର ଏକ ଜଙ୍ଗଲ ଭାବରେ ପରିଚିତ ଥିଲା। ଆଜି ବି ରାଜାଙ୍କର ଶିକାର କରୁଥିବା ବାଘଧରା ଜନ୍ତା ଆଜି ବି ଅଛି, ମ୍ୟୁଜିୟମରେ ଦେଖିବାକୁ ମିଳିବ। ଆଜି ମଧ୍ୟ ଶିବଙ୍କର ଯେଉଁ ଦୁର୍ଗା ଶିବ ମନ୍ଦିର ଅଛି ଜଙ୍ଗଲ ଭିତରେ, ଭିତରକନିକା ଭିତରେ ଶିବ ମନ୍ଦିର ଅଛି, ପଦ୍ମପୋଖରୀ ଅଛି, ଏବଂ ଶିକାର ଯେଉଁ କୋଠି ଅଛି ଯେଉଁଠି ରାଜାମାନେ ଶିକାର କରୁଥିଲେ, ଶିକାର କୋଠି ଦେଖିବାକୁ ମିଳିବ, ଟାୱାର ଅଛି। ତେଣୁ ନିଶ୍ଚିତ ଭାବରେ ରାଜପରିବାର ସହିତ ଭିତରକନିକାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା ଏବଂ ଦୀର୍ଘ ରାଜତନ୍ତ୍ର ଲୋପ ହେବା ପର୍ଯ୍ୟନ୍ତ ଭିତରକନିକା ସହିତ କନିକା ରାଜ ପରିବାରର ବହୁତ ସମ୍ପର୍କ ରହିଛି। ରାଜା ଯେତେବେଳେ ଶାସନ କରୁଥିଲେ ସେତେବେଳେ ଭିତରକନିକାକୁ ତାଙ୍କର ପରିଧିରେ ରଖିଥିଲେ। ସେତେବେଳେ ରାଜାରାଣୀ ବି ଭିତରକନିକା ଯିବା ଆସିବା କରୁଥିଲେ, ସେଠି ତାଙ୍କର ଗଡ଼ଚଣ୍ଡୀ ଥିଲା। ସେଠି ତାଙ୍କର ପ୍ରତି ଦୁର୍ଗାପୂଜାରେ ସେମାନେ କ'ଣ କରୁଥିଲେ ନା ପାର୍ବଣ ଅନୁଷ୍ଠାନ କରି ସେଠି ପୂଜାପାଠ କରିକି ଆସୁଥିଲେ। ସେଠି ଗୋଟେ ପଦ୍ମପୋଖରୀ ଥିଲା, ରାଣୀ ମଧ୍ୟ ସେ ଜାଗାକୁ ଯାଉଥିଲେ, ସେଠି ସେମାନେ ରହୁଥିଲେ। ସେମାନଙ୍କର ସବୁ ମୁଖ୍ୟତଃ ଥିଲା ସେତେବେଳେ କ'ଣ ହେଉଛି ଶିକାର କରିବା, ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ସେଠି ବାସସ୍ଥାନ ବି ତିଆରି କରିଥିଲେ। ଏବେ ବି ପରିତ୍ୟକ୍ତ ଅବସ୍ଥାରେ ଅଛି ସେଇ ଶିକାର କୋଠି। ଭିତରକନିକା ଅଞ୍ଚଳର ନଦୀ ନାଳରେ ବହୁ ସଂଖ୍ୟାରେ ବଉଳା କୁମ୍ଭୀର ଦେଖାଯାଆନ୍ତି।
ଏଠିକାର ଲୋକମାନେ ସେମାନଙ୍କ ଜୀବିକା ନିର୍ବାହ ପାଇଁ ମାଛ କଙ୍କଡ଼ା ଆଦି ଧରିବାକୁ ସେହି ନଦୀ ନାଳ ଉପରେ ନିର୍ଭର କରିଥାନ୍ତି। ତେବେ ସେ ସମୟରେ କୁମ୍ଭୀର ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଲେ, ପୁଣି ସେତେବେଳେ ଏକ ନିର୍ଦ୍ଦିଷ୍ଟ କୁମ୍ଭୀର ଅନେକ ଲୋକଙ୍କ ପ୍ରାଣ ନେଇଥିଲା। ଖୁବ୍ ଆତଙ୍କ ସୃଷ୍ଟି କରିଥିଲା ସାରା ଅଞ୍ଚଳରେ। ତେଣୁ ତତ୍କାଳୀନ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ବିଶାଳକାୟ କୁମ୍ଭୀରକୁ ଗୁଳି କରି ମାରିଦେଇଥିଲେ, ଆଉ ଲୋକଙ୍କୁ କୁମ୍ଭୀର ଭୟରୁ ମୁକ୍ତ କରିଥିଲେ, ଯାହା ଥିଲା ସମଗ୍ର ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର। ଏହି କୁମ୍ଭୀରର ଲମ୍ବ ଥିଲା 24 ଫୁଟ 6 ଇଞ୍ଚ, ଯାହାର ମୁଣ୍ଡ ଆଜି ବି କନିକା ରାଜବାଟିରେ ଦେଖିବାକୁ ମିଳେ। ଏ ହେଉଛି ବଉଳା କୁମ୍ଭୀରର ଅସ୍ଥି, ତାର ବିରାଟ କାୟ ମୁଣ୍ଡ ମଧ୍ୟ ଏଇଠି ଅଛି। ଏ ଯେଉଁ ମୁଣ୍ଡଟି ଅଛି ଦେଖୁଥିବେ କେତେ ଭୟଙ୍କର ଇଏ ଦୃଶ୍ୟ, ଏ ଯେଉଁ ମୁଣ୍ଡଟି କେତେ ବିରାଟ ବଡ଼ ମୁଣ୍ଡଟି ଅଛି। ଇଏ ନରହନ୍ତା କୁମ୍ଭୀର 40ରୁ ଉର୍ଦ୍ଧ ମଣିଷକୁ ଖାଇବା ପରେ କନିକା ରାଜା ଆକୁ ଗୁଳି କରିକି ହତ୍ୟା କରିଥିଲେ, ଏବଂ ତା ମଧ୍ୟରୁ ବାହାରିଥିଲା କିଛି ସୁନା ମଧ୍ୟ, ସୁନା ଗହଣା ମଧ୍ୟ ବାହାରିଥିଲା। ଏଥିରୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଏ କୁମ୍ଭୀର, ଯାହାକି ବର୍ତ୍ତମାନ ରାଜପ୍ରସାଦରେ ଅଛି। ଏହା ସହିତ କନିକା ରାଜବାଟିରେ କାଠର ପଙ୍ଖା, ଚେସ୍ ବୋର୍ଡ଼, ବାଘ ଛାଲ, ହରିଣ ମୁଣ୍ଡ, ହାତୀ ମୁଣ୍ଡ ଓ ଗୋଡ଼, 200 ବର୍ଷର ପୁରୁଣା ସୂର୍ଯ୍ୟ ମୂର୍ତ୍ତି, ରାଣୀ ଏଲିଜାବେଥଙ୍କ ସହିତ ଫଟୋ ରାଜବାଟିର ଶୋଭାକୁ ଦ୍ୱିଗୁଣିତ କରୁଛି। 1909 ମସିହାରେ ରାଜବାଟି ଶିଳାନ୍ୟାସର ତାମ୍ର ଫଳକ ଦେଖିବାକୁ ମିଳେ। ତେବେ ବହୁ ପୁରାତନ କୀର୍ତ୍ତି ସବୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ଓ ଚୋରି ହୋଇଯାଇଥିବା କୁହାଯାଉଛି। ଏସବୁର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯିବା ସହ ଉଚିତ ସୁରକ୍ଷା ବ୍ୟବସ୍ଥା କରାଗଲେ ଏହି ଦର୍ଶନୀୟ ସ୍ମାରକୀ ଆହୁରି ଆକର୍ଷଣୀୟ ହୋଇପାରନ୍ତା। ଅନେକ ଦୁର୍ମୂଲ୍ୟ ଐତିହାସିକ ଚିହ୍ନ କନିକା ରାଜବାଟିରେ ଅନେକ ନିଶ୍ଚିହ୍ନ ହୋଇଗଲା, ଅନେକ ଚୋରି ହୋଇଗଲା। ଆଉ ଯେହେତୁ ସେ ରାଜବାଟି ଆସିଯାଇଥିଲା, ଟିକେ ଖରାପ ଅବସ୍ଥାକୁ ଆସିଯାଇଥିଲା, ତାକୁ ମରାମତି କଲା ପରେ ସେ ଏବେ ଟିକେ ସ୍ଥିର ହୋଇଛି। ତେଣୁ ସେଠି ନଷ୍ଟ ହୋଇଗଲା ଅନେକ ପୁରାତନ, ଯାହାକୁ ଆମେ ଦଲିଲ କହିବା, ଏବଂ ଅନେକ ବହି ଥିଲା, ଲାଇବ୍ରେରୀ ଥିଲା ସେଠି। ତେଣୁ ତାକୁ ସେଇଟା ପର୍ଯ୍ୟଟକ ଯେଉଁ ଆମେ ଯାହା କହିବା ଗୋଟେ ସର୍କିଟ୍ ଭଳିଆ, ଯିଏ ଭିତରକନିକା ଆସିବ ସେ କନିକାର ଇତିହାସ ଏବଂ ତା'ର ରାଜବାଟି ଏବଂ ତା'ର ମ୍ୟୁଜିୟମ୍ ସହିତ ମଧ୍ୟ ତାକୁ ଦେଖିବାକୁ ଯିବ, ଯୋଡ଼ିବାକୁ ଯିବ। ଭିତରକନିକା ହେଉଛି କନିକା ରାଜାଙ୍କ ଅଧୀନରେ ଆଗରୁ ରହିଥିଲା। ଯେତେବେଳେ ଭୁଜୁଳ ବଂଶ ଭଞ୍ଜଦେଓ ଯେତେବେଳେ ଆସିଲେ, ସେତେବେଳେ କ'ଣ ଭିତରକନିକା ଜଙ୍ଗଲ ବାଟେ ନଦୀ ପଠା ଦେଇକି ଆସିଥିଲେ। ସେତେବେଳେ କନକକୁ ଯେତେବେଳେ ବିବାହ କଲେ ସେତେବେଳେ ତା'ର ନାଁ ଦେଲେ କନିକା। ଭିତରକନିକା ହେଉଛି କନିକା ରାଜାର ଐତିହ୍ୟ ସମ୍ପନ୍ନ ଜିନିଷ, ଯେଉଁଠିକି ପଶୁ ପକ୍ଷୀମାନଙ୍କର ଗନ୍ତାଘର ଥିଲା, ଆଉ ଜଙ୍ଗଲ ମଧ୍ୟ ରହିଛି, ଯେଉଁ ଜଙ୍ଗଲ କି କେନ୍ଦ୍ରାପଡ଼ା ଜିଲ୍ଲାକୁ ମାନେ ସୁଚାରୁ ରୂପେ କ'ଣ କରୁଛି ନା ବନ୍ୟା ବାତ୍ୟା ଦାଉରୁ ରକ୍ଷା କରୁଛି। ରାଜପ୍ରସାଦରେ ଅନେକ ଗୁଡ଼ିଏ କୀର୍ତ୍ତି ମଧ୍ୟ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ରାଜା ଯେତେବେଳେ ଶିକାର କରି ଯାଉଥିଲେ, ଇଏ ହାତୀର ଗୋଡ଼ ମଧ୍ୟ ଅଛି, ଏ ମଧ୍ୟ ରାଜପ୍ରସାଦରେ ଅଛି, ପର୍ଯ୍ୟଟକମାନେ ଆସି ଦେଖୁଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି ଏ ରାଜାଙ୍କର ମଧ୍ୟ ଟୋପି ଅଛି, ଶିକାର କରିବା ସମୟରେ ରାଜା ଏ ଟୋପି ମଧ୍ୟ ବ୍ୟବହାର କରୁଥିଲେ। ଏ ଟୋପି ମଧ୍ୟ ଏ ରାଜପ୍ରସାଦରେ ଶୋଭା ବଢ଼ାଉଛି। ଏ ଘଣ୍ଟା ମଧ୍ୟ ଇଂରେଜ ଅମଳ ସମୟର ଘଣ୍ଟାଟେ ମଧ୍ୟ ଅଛି, ଏବଂ ଏଠି ବହୁ ବର୍ଷର ମୂର୍ତ୍ତି ଗୁଡ଼ିକ ମଧ୍ୟ ରାଜପ୍ରସାଦରେ ଅଛି, ଯାହାକି କନିକାର ରାଜପ୍ରସାଦର ଯେଉଁ କୀର୍ତ୍ତି ଗୁଡ଼ିକ ଅଛି ଏଇଠି ଶୋଭା ପାଉଛି। ମୁଁ ଏଠି ଗୋଟେ ଫଟୋ ଦେଖାଇବା ପାଇଁ ଚାହିଁବି। ଏ ରାଜା ଅଛନ୍ତି, ରାଣୀ ଏଲିଜାବେଥ ମଧ୍ୟ ଏ ଫଟୋରେ ଅଛନ୍ତି। ଏ ଯେଉଁ ଫଟୋଟି ଅଛି, ରାଣୀ ଏଲିଜାବେଥ ମଧ୍ୟ ଏ ଫଟୋରେ ବସିଛନ୍ତି। ପକ୍ଷୀ ଶିକାର ଭିତରକନିକାରେ ପକ୍ଷୀ ଶିକାର କରିବା ପରେ ଭିତରକନିକାରେ ପକ୍ଷୀ ଶିକାର କରିବା ପରେ ସମସ୍ତେ ବସିଛନ୍ତି, ଏ ଫଟୋଟି ନିଆଯାଇଛି। ନିଶ୍ଚିନ୍ତ ଭାବେ ଏକ ଆକର୍ଷଣୀୟ ଫଟୋ। କର୍ପୂର ଉଡ଼ିଯାଇଛି ସିନା, କନା ପଡ଼ି ରହିଛି ନ୍ୟାୟରେ, ଆଜି ବି ଏହି ଐତିହାସିକ କୀର୍ତ୍ତିରାଜି ରାଜତନ୍ତ୍ରର କାହାଣୀକୁ ବଖାଣୁଛି। ଏସବୁ ଆମର ଅତୀତର ସ୍ମୃତି। ଏଭଳି ଐତିହ୍ୟକୁ ନଷ୍ଟ ହେବାକୁ ଦିଆଯିବା ଆଦୌ ଉଚିତ ନୁହେଁ।
ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା କରୁଛୁ। ଓଡ଼ିଶା ମାନଚିତ୍ରରେ ଭିତରକନିକା ଯେଭଳି ସ୍ଥାନ ପାଇଛି ସେହିଭଳି ଭାବେ ରାଜପ୍ରସାଦର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ରାଜପ୍ରସାଦ ମନେ ପକାଇ ଦେଉଛି ରାଜାମାନଙ୍କର ପରିବେଶ ସୁରକ୍ଷା ନେଇ ସେମାନଙ୍କର ଅବଦାନକୁ। ନିହାତି ଭାବେ ଏହି କୀର୍ତ୍ତିରାଜିଗୁଡ଼ିକର ରକ୍ଷଣାବେକ୍ଷଣର ନିହାତି ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।